ହ୍ୟାଲୋ ଗାଏ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ସୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଜୀବନର ଏକ ନୂଆ ଅଧ୍ୟାୟକୁ। ସକାଳୁ ସକାଳୁ କଲେଜ ଯିବା ପାଇଁ ଟିଫିନ୍ ବନେଇବା ପାଇଁ କ'ଣ ଭାବିଲୁ ତ ମାମାଲିର ମନେ ପଡ଼ିଲା ଦହି ପଖାଳ କଥା। ତା'ର ପଖାଳ ଦିବସ କଥା ଜୋରସୋର ମନେ ପଡ଼ିଲା। ତେଣୁ ଆମେ ଭାବିଲୁ ଶାଗ ଆଉ ଦହି ପଖାଳ କରିବୁ। ତେଣୁ କଳମ ଶାଗକୁ ଭଲସେ କାଟିକି ଆମେ ଧୋଇକି ରଖିଲୁ, ଆଉ ତାପରେ ମଦରଙ୍ଗା ଶାଗକୁ ବି ଭଲସେ ଧୋଇଦେଲୁ। ଠିକ୍ ତାପରେ ଭାବିଲୁ ଯେ ମଦରଙ୍ଗା ଶାଗ ଭଜା କରିବା ଆଉ କଳମ ଶାଗ ଭଜା କରିବା, ତା ସହିତ ଆମେ ସଜନା ଡଣ୍ଟା ମସଲା କିଛି କରିବା। ତେଣୁ ସେଥିପାଇଁ ସବୁ ଇନଗ୍ରେଡ଼ିଏଣ୍ଟସ୍ ରେଡ଼ି କଲୁ। ମାମାଲି ଭଲସେ ପିଆଜ କାଟିଦେଲା ଆଉ ତାୱା ଗରମ କରିକି ପିଆଜ ପକାଇଦେଲା, ଆଉ ସେଠି ମଦରଙ୍ଗା ଶାଗକୁ ପ୍ରଥମେ ଛାଡ଼ିଦେଲା, ଆଉ ସେଥିରେ ଲୁଣ ଗୋଳେଇ ଦେଲା ଯେତିକି ଦରକାର ଥିଲା, ଆଉ ସେଇଟାକୁ ରଖିଦେଲା ସାଇଡ଼୍ରେ। ତାପରେ ଆମେ ଅଦର ଇନଗ୍ରେଡ଼ିଏଣ୍ଟସ୍ ତିଆରି କଲୁ। କ'ଣ ପାଇଁ ନା ଆମେ କରିବୁ ମସଲା, ସୁଜନା ଡଣ୍ଟା ମସଲା। ସେଥିପାଇଁ କ'ଣ କଲୁ ନା ସୁଜନା ଡଣ୍ଟା ଆଉ ଆଳୁକୁ ଭଲସେ ଭାଜିଦେଲୁ। ତାପରେ ଆଉ କଢ଼େଇରେ ଯେତିକି ଇନଗ୍ରେଡ଼ିଏଣ୍ଟ ସବୁ ରଖିଥିଲୁ, ଯେମିତିକି ବିଲାତି, ପିଆଜ, ରସୁଣ, ତାକୁ ପକାଇ ଦେଇକି ଭଲସେ ଛୁଙ୍କ ଦେଇଦେଲୁ। ତାପରେ ସେଥିରେ ସେ ଯେଉଁ ଭାଜିଥିବା ସୁଜନା ଡଣ୍ଟା ଆଉ ଆଳୁକୁ ପକାଇଦେଲୁ। ତାପରେ ସୁଜନା ଡଣ୍ଟା ଆଳୁ ଆରାମସେ ଭଲସେ ହେଇଗଲା, ଏବେ ପୁରା ଟେଷ୍ଟି ଲାଗୁଛି। ତାପରେ ଆମେ ରଖିଲୁ ଦହି ପଖାଳ ପାଇଁ ଇନଗ୍ରେଡ଼ିଏଣ୍ଟସ୍, ଆମ୍ବ ଅଦା ଆଉ ଦହି ଆଉ ହେଉଛି ଲଙ୍କା, ଆଉ ସବୁଠୁ ବେଷ୍ଟ ହେଉଛି ମୋର କଡ଼ିପତ୍ତା, ମାନେ ଭୃସଙ୍ଗା ପତ୍ର। ତାପରେ ମୁଁ ଏବେ ଆମ୍ବ ଅଦା ଆଉ ଲଙ୍କାକୁ ତେଲ ତାୱାରେ ତେଲ ପକାଇ ସାରିଲା ପରେ, ସେଇଟା ଗରମ ହେଇସାରିଲା ପରେ ସବୁ ପ୍ରକାର ଇନଗ୍ରେଡ଼ିଏଣ୍ଟସ୍ ପକାଇଦେଲି ଯାହା ଯାହା ରଖିଥିଲି। ପ୍ରଥମେ ମୁଁ ଟିକେ ଯେମିତିକା ବେଶୀ ଏସିଡ଼୍ ନ ହେବ ସେଥିପାଇଁ ଜିରା ପକାଇଦେଲି। ତାପରେ ସେଥିରେ ହେଉଛି ଆମର ଅଦର ଇନଗ୍ରେଡ଼ିଏଣ୍ଟ ସବୁ ପକାଇଦେଲି, ଲଙ୍କା, ଭୃସୁଙ୍ଗା ପତ୍ର। ତାପରେ ଏପଟ ସାଇଡ଼୍ରେ ମୁଁ କଳମ ଶାଗ ମଧ୍ୟ ବସାଇଥିଲି, ସେଟାକୁ ବି ମୁଁ ଦେଖୁଥିଲି। ଏପଟେ ମୋର ଛୁଙ୍କ ଦେବା ପାଇଁ ହେଇଗଲା। ତାପରେ ଛୁଙ୍କ ଆଉ ଦହିକୁ ମୁଁ ମିଶାଇଦେଲି ପଖାଳରେ, ଦହି ପଖାଳ ମସ୍ତ କରିବା ପାଇଁ ପୁରା। ଏବେ ଦହି ପଖାଳ ମୋର ପୁରା ରେଡ଼ି ହେଇଗଲା। ତାପରେ ଏପଟେ ମୁଁ ବନେଇଦେଲି, ଛୁଙ୍କ ଦେଇଦେଲି କଳମ ଶାଗ। ତାପରେ ମୁଁ ଟିଫିନ୍ ପ୍ୟାକିଂ କରିଦେଲି ଭଲସେ ନେଇକି କଲେଜ ଯିବା ପାଇଁ। ତୋର ଟିଫିନ୍ ପ୍ୟାକିଂ କରିସାରିଲା ପରେ ମୁଁ ଚାଲିଲି ଯିବା ପାଇଁ ଭାବିଲି କଲେଜ। ସବୁଦିନ ଏମିତି ମୋତେ ରୋଷେଇ କରିବା ପାଇଁ ପଡ଼େ। ଏଗୁଡ଼ାକୁ ମୁଁ ଷ୍ଟ୍ରଗଲ୍ ବୋଲି ଭାବେନି, ମୋ ଲାଇଫ୍ର ଗୋଟେ ପାର୍ଟ ବୋଲି ଭାବେ। ରୋଷେଇ କରିବା ତ ପୁଅର କିମ୍ବା ଝିଅର କାମ ନୁହେଁ, ମୁଁ ଜାଣିଛି, ବାକି ସବୁ ଜିନିଷ ଶିଖିବା ଭଲ। ସେଥିପାଇଁ ମୁଁ ମୋ ନିଜ ପାଇଁ ରୋଷେଇ କରିବା ପାଇଁ ଶିଖେ। ମୁଁ ଆଉ ମୋ ଭଉଣୀ ସବୁଦିନ ଆମ ନିଜ ପାଇଁ ରୋଷେଇ କରୁ, ଆଉ ସବୁଦିନ ରୋଷେଇ କରି ପ୍ୟାକିଂ କରିକି ନେଇକି କଲେଜରେ ଖାଉ। ସେ ତା କମ୍ପାନୀକୁ ଯାଏ, ସେଠି ଖାଏ। ଆଉ ଏଇଭଳି ଆମେ ଆମ ଜୀବନଟାକୁ ଖୁସିରେ କଟାଉ। ଟାଟା।